ମୁଁ ଭୁବନେଶ୍ୱର ମହାନଗରରୁ ସୂଚନା ଅଧିକାର ଆଇନରେ ତଥ୍ୟ ଜାଣିବାକୁ ଚାହିଁଥିଲି। ଖଣିରେ ଆପଣ କେତେ ଟଙ୍କା କେଉଁ କେଉଁ ବ୍ଲକ ୱାର୍ଡ଼ରେ ଦେଲେ, ଆଉ ନିର୍ଦ୍ଦିଷ୍ଟ ପଳାଶୁଣୀର 18 ନମ୍ବର ୱାର୍ଡ଼ରେ କାହାକୁ କାହାକୁ ଦେଲେ? ନବୀନ ସରକାର ବି ଘୋଷଣା କଲେ ଯେ କରୋନାରେ ବି ପ୍ରତ୍ୟେକ ବେପାରୀକୁ 5000 ଟଙ୍କା ଦିଆଯିବ। ମୁଁ ସେହି ହିସାବରେ କରୋନା ଫଣ୍ଡର 183 ୱାର୍ଡ଼ ୱାଇଜ୍ ମାଗିଥିଲି, ଆଉ ପଳାଶୁଣୀର ନିର୍ଦ୍ଦିଷ୍ଟ କେଉଁ କେଉଁ ବେପାରୀକୁ ଟଙ୍କା ଦେଲେ ଦେଇଛନ୍ତି। ଓ ନବୀନ ସରକାର ଯୋଜନା କରିବାରେ ସଦାବେଳେ ବାହାବା ନିଅନ୍ତି, ଇଏ ତ କେବେ ଶ୍ରେଷ୍ଠ ଶାସକ ହେଇନାହାନ୍ତି, ବାହାବା ନେଲେ ଶ୍ରେଷ୍ଠ ପ୍ରଶାସକ। ପ୍ରଶାସକ କହିଲେ ତ ଆମେ ବୁଝାଉ ବେତନଭୋଗୀକୁ, ଇଏ ନେତା ନା ପ୍ରଶାସକ, ଇଏ ତ ଗୋଟାଏ ବଡ଼ ବିଚଳନ କଥା। ଇଏ ପାଳଗଦାରେ ନବୀନ ପଟ୍ଟନାୟକ ଆଜି ଠିଆ ହେଇଛି, ଆଉ ଭୁବନେଶ୍ୱର ଯେଉଁ କମିଶନର ଯଦି ଗୋପାଠୁ ପଇସା ଦେଇ ବାଟ ବାଟି ଦେବୁ ତା'ର ଜବାବ ଦେ। ଏଇ ଯେଉଁ ଟଙ୍କା ସବୁ କମିଶନର ଦେଇଛୁ ବିଏମ୍ସିରେ ଫନି ଆଉ କରୁଣା ସହାୟତା, ସେ ଠିକ୍ ଲୋକଙ୍କ ପାଖକୁ ପହଞ୍ଚିଛି ତ? ଯଦି ପହଞ୍ଚି ନଥିବ ଆମ ଝାଳ ବୁହା ଅର୍ଥ ଆପଣ ବରବାଦ କରିଛନ୍ତି। ନିର୍ଦ୍ଦିଷ୍ଟ କଳାଶୁଣୀର ଯେଉଁ ଅଶୋକ ଛାଉ ବୋଲି ନାଁ ଅଛି, ବାସ୍ତବ ସେ ଟଙ୍କା ପାଉନି। ଇଏ ରାମ ନାଁରେ ଟଙ୍କା ଦେଇଛନ୍ତି, ସୂଚନା ଅଧିକାର ଆଇନରେ ତଥ୍ୟ ଦେଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସେଇ ଅଶୋକ ଛାଉ ଟଙ୍କା ପାଇନି। ଫନି ସହାୟତା ସେ ବ୍ୟକ୍ତିକୁ ପାଇନି। ତେଣୁ ଏଇ ଯେଉଁ ଫନି ଆଉ କରୁଣ ସହାୟତା ବିଭାଗୀୟ କର୍ମଚାରୀ ଦେଇଛନ୍ତି, ପାଇନାହାନ୍ତି। ତେଣୁ ତାକୁ ଲୁଚାଇବା ପାଇଁ ଆଜି ଯେଉଁ ଝାରପଡ଼ାର ଯେଉଁ ହାଟ ଭଙ୍ଗା ହେଇଛି, ନା ବେପାରୀ ଥିବେ ନା ସୂଚନା ଅଧିକାର ତଥ୍ୟ ଥିବ। ସୂଚନା ଅଧିକାର ତଥ୍ୟ ପାଇଲା ପରେ ସେ ବେପାରୀ ନଥିବେ, ସୂଚନା ଅଧିକାର କର୍ମୀ କାହାକୁ ଖୋଜିବ? ତେଣୁ ସେ ଯେଉଁ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ତାକୁ ଘୋଡ଼ାଇବା ପାଇଁ ଆଜିର ଦିନରେ ଯେଉଁ ଝାରପଡ଼ା ହାଟ ଭାଙ୍ଗିଛନ୍ତି, କେବଳ ଯେଉଁ ଦୁର୍ନୀତିଗ୍ରସ୍ତ କର୍ମଚାରୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଏହା ହେଇଛି। ଆଉ ଏଠି ଗୋଟାଏ ଭାଣ୍ଡାମୀ ଚରିତ୍ର ପ୍ରଶାସନ ଆଉ ଭୁବନେଶ୍ୱର ମେୟର ଆଉ କମିଶନର, ସେ ଯଦି ଠିକ୍ ପାଠ ଢଙ୍ଗରେ ପାଠ ପଢ଼ି ଆସିଥିବେ ତାହେଲେ ଜବାବ ଦେବେ ଯେଉଁ ଭୁବନେଶ୍ୱର ଯେଉଁ କରୁଣା ଫନି ସହାୟତା ଠିକ୍ ଲୋକଙ୍କ ନାଁରେ, ଆଉ ସେଇ ଲୋକ ପାଇଛନ୍ତି କି? ମୁଁ ସୂଚନା ଅଧିକାର ତଥ୍ୟରେ ଖୁଲାସା କରୁଛି, ଯେଉଁ ପଳାଶୁଣୀ ମାର୍କେଟର ଯେଉଁ ଅଶୋକ ଛାଉ ତା ଆକାଉଣ୍ଟ ଆପଣ ଚେକ୍ କରନ୍ତୁ, ଆପଣ ଯେଉଁଠି ଥିବେ ଦେଖିବେ ସେ ଲୋକ ଟଙ୍କା ପାଇନି। ତାହେଲେ ଆପଣ ଟଙ୍କା ଦେଲେ କାହାକୁ? କୋଟି କୋଟି ଟଙ୍କା ଫନି ଆଉ କରୁଣା ସହାୟତା ହରିଲୁଟ୍ କରିଛନ୍ତି, ଆଉ ସେହି ହରିଲୁଟ୍ ଲୁଚାଇବା ପାଇଁ ଆଜିର ଦିନରେ ଝାରପଡ଼ା ହାଟ ଭାଙ୍ଗିଲେ, କାଲି କହିବେ 3 ନମ୍ବର ହାଟ ଭାଙ୍ଗିବୁ, ପରଦିନ କହିବେ ନୟାପଲ୍ଲୀ ହାଟ ଭାଙ୍ଗିବୁ, ଯେଉଁଠି ନା ବେପାରୀ ଥିବେ ନା ଚିହ୍ନ ଥିବ ନା ବର୍ଣ୍ଣ ଥିବ, କିଛି ତ ତଥ୍ୟରେ ନଥିବ, ଲୋକ ଜାଣିବେନି ନା ଆପଣ ତଥ୍ୟରେ ବି ଠିକଣା ରହୁନି। ଏଇ ଯେଉଁ ଟଙ୍କା ହରିଲୁଟ୍ କରିଛନ୍ତି ତାକୁ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜିର ଦିନରେ ଝାରପଡ଼ା ହାଟ ଭଙ୍ଗାଯାଇଛି। ଯଦି ସେ ବେପାରୀମାନେ ଠିକ୍ ସଶ୍ୱାସ ହେବ ସୂଚନା ଅଧିକାର ଆଇନରେ ତଥ୍ୟ ମାଗନ୍ତୁ କେଉଁ କାରଣରୁ ସେଠି ଭଙ୍ଗାଗଲା, କିନ୍ତୁ କାରଣ ବି କିଛି ନଥିବ, କେବଳ ଦୁର୍ନୀତି ଘଣ୍ଟ ଘୋଡ଼ାଇବା ପାଇଁ ଝାରପଡ଼ା ହାଟ ଭଙ୍ଗାଯାଇଛି।